ନମସ୍କାର ଦୋସ୍ତ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ଜାଣିବା, ଯଦି ଆପଣ ରେସନ କାର୍ଡ଼ରେ ଘରର କୌଣସି ମେମ୍ବର ନାଁଟି ଏଡ଼୍ କରିଛନ୍ତି, ତା ନାମଟି ଏଡ଼୍ ହୋଇଛି କି ନାହିଁ କିଭଳି ଭାବରେ ଚେକିଂ କରିବେ। ଆପଣ ଘରେ ବସି ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଆପଣଙ୍କର ରେସନ କାର୍ଡ଼ରେ ନାଁଟି ଏଡ଼୍ ହୋଇଛି କି ନାହିଁ କିଭଳି ଭାବରେ ଚେକିଂ କରିବେ, ସମ୍ପୂର୍ଣ୍ଣ ତଥ୍ୟ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ। ମୁଁ ଆପଣଙ୍କର ଏମ୍ ସାହୁ, ଆପଣମାନେ ଦେଖୁଛନ୍ତି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ସାହୁ ଟେକ୍। ସର୍ବେ ପ୍ରଥମେ ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଗୁଗୁଲ ବ୍ରାଉଜରଟି ଓପନ୍ କରନ୍ତୁ। ଗୁଗୁଲ ବ୍ରାଉଜରଟି ଓପନ୍ କଲା ପରେ ସେଥିରେ ଟାଇପ୍ କରନ୍ତୁ ଓଡ଼ିଶା ration card. Odisha ration card type କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଓଡ଼ିଶା ରେସନ କାର୍ଡ଼ ଲିଷ୍ଟ 2026। ଆପଣ ସେଇଥିରେ ଓକେ କରନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ଏନ୍ଏସ୍ଏଫ୍ କାର୍ଡ଼ ବେନିଫିସିଆରୀ ଲିଷ୍ଟ ରହିଛି। ଆପଣ ସେଇଥିରେ ଓକେ କରନ୍ତୁ। ଓକେ କଲା ପରେ ଆପଣଙ୍କର ଏମିତି ଏକ ପେଜଟି ଶୋ ହୋଇଯିବ। ସର୍ବେ ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟଟି ଆପଣ ଚୁଜ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଡିଷ୍ଟ୍ରିକ୍ଟଟି ଚୁଜ୍ କରିସାରିଲା ପରେ ଆପଣଙ୍କ ବ୍ଲକଟି ଆପଣ ଚୁଜ୍ କରନ୍ତୁ। ବ୍ଲକଟି ଏଡ଼୍ କରିସାରିଲା ପରେ ଆପଣଙ୍କ ସିଲେକ୍ଟ ଏପିଏସ୍, ମାନେ ଆପଣଙ୍କ ଡିଲରର ଯେଉଁ ନାମଟି ଆପଣ ଏଡ଼୍ କରନ୍ତୁ। ବର୍ତ୍ତମାନ ମୁଁ ମୋର ଡିଲରର ନାମଟି ଏଡ଼୍ କରିଦେଲି। ଆପଣମାନେ ଦେଖିପାରୁଥିବେ ଯେଉଁ ଗେଟ୍ ରିପୋର୍ଟ ରହିଛି, ଗେଟ୍ ରିପୋର୍ଟରେ ଓକେ କରନ୍ତୁ। ଗେଟ୍ ରିପୋର୍ଟରେ ଓକେ କଲା ପରେ ଆପଣଙ୍କ ଏମିତି ଏକ ରିଫ୍ରେଶଟି ଶୋ ହୋଇଯିବ। ତାପରେ ଆପଣଙ୍କର ଆଉ ଏକ ନେକ୍ସଟ ପେଜଟି ଆପଣଙ୍କର ଶୋ ହୋଇଯିବ। ନେକ୍ସଟ ପେଜଟି ଶୋ ହେଲା ପରେ ଆପଣଙ୍କ ଡିଲର ପାଖରେ ଯେତେ ଜଣଙ୍କର ରେସନ କାର୍ଡ଼ରେ ରେସନଟି ପାଉଛନ୍ତି, ଆପଣଙ୍କର ଏ ଜାଗାରେ ଶୋ ହୋଇଯିବ। ସର୍ବେ ପ୍ରଥମେ ଆପଣଙ୍କ ଏସ୍ ଆର୍ ନମ୍ବର ପାଇବେ। ଦେଖିପାରୁଥିବେ ration card number, name of head, father name, ଆପଣଙ୍କ ରିଲେଟିଭରେ କ'ଣ ହେବେ, ଆପଣଙ୍କର ଏଠି ବହୁତ ସାରା ଅପସନ୍ ଆପଣ ପାଇଯିବେ। ଆପଣଙ୍କର ରେସନ କାର୍ଡ଼ ନମ୍ବରଟି ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣଙ୍କର ଯେଉଁ ରେସନ କାର୍ଡ଼ ନମ୍ବରଟି ଆପଣଙ୍କ ପାଖରେ ରହିଛି, ଆପଣ ଏ ଜାଗାରେ ଆପଣଙ୍କର ବାହାର କରନ୍ତୁ କିମ୍ବା ଆପଣଙ୍କର ଯେଉଁ ରେସନ କାର୍ଡ଼ ନମ୍ବରଟି ଆପଣଙ୍କୁ ଜଣା ରହିଥିବ। ତେଣୁ ଏ ଜାଗାରେ ଆପଣ ବାହାର ନ କରିପାରିଲେ ଆପଣଙ୍କର ଯେଉଁ ସର୍ଚ୍ଚ ରହିଛି, ସର୍ଚ୍ଚରେ ଆପଣଙ୍କ ରେସନ କାର୍ଡ଼ ନମ୍ବରଟି ଆପଣ ଏଣ୍ଟ୍ରି କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋର ରେସନ କାର୍ଡ଼ ନମ୍ବରଟି ଏଣ୍ଟ୍ରି କଲା ପରେ ଆପଣଙ୍କ ରେସନ କାର୍ଡ଼ ନମ୍ବରଟି ଏବଂ ଆପଣଙ୍କ ଡିଟେଲଟି ଏଇଭଳି ଭାବରେ ଶୋ ହୋଇଯିବ। ଆପଣଙ୍କର ଯେଉଁ ସିରିଏଲ ନମ୍ବରଟି ଆସିଯିବ ଏବଂ ରେସନ କାର୍ଡ଼ ନମ୍ବରଟି ଆସିଯିବ। ଆପଣଙ୍କ ନାଁ ମଧ୍ୟ ଏ ଜାଗାରେ ଶୋ ହୋଇଯିବ। ତାପରେ ଆପଣଙ୍କ ରେସନ କାର୍ଡ଼ ନମ୍ବର ଉପରେ ଓକେ କରନ୍ତୁ। ରେସନ କାର୍ଡ଼ ନମ୍ବର ଉପରେ ଓକେ କଲା ପରେ ଆପଣଙ୍କର ଏମିତି ଏକ ରିଫ୍ରେଶଟି ଶୋ ହୋଇଯିବ। ଆପଣଙ୍କର ରେସନ କାର୍ଡ଼ରେ ଯେତେ ଜଣଙ୍କର ନାଁଟି ଏଡ଼୍ ରହିଛି, ଆପଣଙ୍କର ଏ ଜାଗାରେ ଶୋ ହୋଇଯିବ। ତେଣୁ ବର୍ତ୍ତମାନ ଏ ରେସନ କାର୍ଡ଼ରେ ପାଞ୍ଚ ଜଣ ମେମ୍ବର ରହିଛନ୍ତି। ଏ ରେସନ କାର୍ଡ଼ରେ ଆଉ ଜଣ ବ୍ୟକ୍ତିଙ୍କର ନାମଟି ଏଡ଼୍ ହୋଇଥିଲା, ବର୍ତ୍ତମାନ ଏଥିରେ କନଫର୍ମ ହୋଇନାହିଁ। ଏଇଭଳି ଭାବରେ ଆପଣଙ୍କ ରେସନ କାର୍ଡ଼ରେ ନାମ ଏଡ଼୍ ହୋଇଛି କି ନାହିଁ, ଏଇଭଳି ଭାବରେ ଚେକ୍ କରିପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଜୟ ଜଗନ୍ନାଥ।